जो माने रही ये अन्न योजन सामिल होती जो गरीब असहाय माने से माने केमती खुशी व्यक्त करुछंती प्रथमे संजय को पाखा को जीवा पई चाहिबी संजय बालेश्वर रो कोन रिएक्शन हस्तगत होउची देखु चिन्मयी निश्चित भाव में प्रधानमंत्री ये जो गोटे घोषणा लोकाभिमुखी घोषणा एवं जो कोविड समय जो भाई भाव में लोक मैंने किए जीविका हर किए जीवन हर ते या भितर जो प्रधानमंत्री ये जो घोषणा आउट वर्धित होती अर्थात लोक मैंने आई योजना मध्यम उपलब्ध हो पारे और पेट को दाना पाइपर तेज सीधा सड़क आम स्थानीय जो बालेश्वर अंचल अच्छा बालेश्वर जो लोक मैंने अच्छा साधारण लोक अच्छा सीधा प्रतिक्रिया ना जो प्रधानमंत्री ये गोटे घोषणा को नहीं तेज आप ଆଜ୍ଞା କେମିତି ଦେଖୁଛନ୍ତି ଯେ ଏ ଘୋଷଣା ପୁଣି ବର୍ଦ୍ଧିତ କରାଗଲା ଦୀପାବଳି ପର୍ଯ୍ୟନ୍ତ ଆପଣଙ୍କୁ ରାସନ ସାମଗ୍ରୀ ମିଳିବ ଏ ଯେଉଁ କୋଭିଡ ସମୟରେ ବିଶେଷ କରିକି ଏହାର କେମିତିକା ପ୍ରଭାବ ରହିବ ଲୋକମାନଙ୍କ ଉପରେ ନିଶ୍ଚିତ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପ୍ରଧାନମନ୍ତ୍ରୀଙ୍କର ଘୋଷଣା ଯାହା ହଉ ପ୍ରଧାନମନ୍ତ୍ରୀ ଯେ ଏଇଟା ଗୋଟେ ଗରିବ କଲ୍ୟାଣ ଯୋଜନା ତରଫରୁ ଯେ ଆର ଥର ମଧ୍ୟ ଦେଇଥିଲେ ସେଭଳିଆ 80 କୋଟି ଲୋକଙ୍କୁ ଯେ ଫ୍ରିରେ ରାସନ ଦେଇଥିଲେ ଏବର୍ଷ ଏଥର ମଧ୍ୟ ସେଇଭଳିଆ ଦେଇଛନ୍ତି ଫ୍ରି ରାସନ ଦେଇଛନ୍ତି 80 କୋଟି ଲୋକଙ୍କୁ ଯାହାଫଳରେ କି ଦିନ ମଜୁରିଆ ଲୋକ ଯେଭଳି ଆମ ଭଳିଆ ମଧ୍ୟମ ସ୍ତରର ଲୋକ ଯେଉଁମାନେ କି ଦୋକାନ ବଜାର ବନ୍ଦ ମୂଲ୍ୟ ମଜୁରୀ ବନ୍ଦ ସେଭଳିଆ ପାଇଁ ଗୋଟେ ଅମୃତ ତୁଲ୍ୟ ଯାହାଫଳରେ କି ଆମେ ସାଧାରଣତଃ ରାସନଟି ପାଇପାରୁଛୁ ତ ଭାବେ ସାଧାରଣ ଲୋକଙ୍କ ପାଇଁ ଇଏ ଗୋଟିଏ ଅମୂଲ୍ୟ ତୁଲ୍ୟ ଯେଉଁ ଭଳିଆ ଯୋଜନା କହୁଛନ୍ତି ତେବେ ଆପଣ ମହିଳା ହିସାବରେ ଦେଖୁଥିବେ ପରିବାରର ସମସ୍ତ ବୋଝ କିଭଳି ଭାବରେ ପଡ଼ୁଛି ବର୍ତ୍ତମାନ ସମୟରେ ତେବେ ଇଏ ଗୋଟିଏ ଯୋଜନା ପ୍ରଧାନମନ୍ତ୍ରୀଙ୍କର ଆପଣଙ୍କ ପରିବାରକୁ କେତେ ସାହାଯ୍ୟ କରିବ ଆମ ପରିବାରକୁ ବହୁତ ସାହାଯ୍ୟ କରିଛି ଯେ ଏଇ ଟାଇମ୍ରେ ଆମର କାମଧନ୍ଦା ବନ୍ଦ ଟାଇମ୍ରେ ଆମେ ଯେମିତି ଖାଇବା ପିଇବା ପାଇଁ ପାଉନଥିଲୁ କମ୍ସେ କମ୍ ଏତିକି ଆମକୁ ଚାଉଳ ଟିକେ ଆମକୁ ସାହାଯ୍ୟ ହେଇକି ସରକାର ଆମକୁ ବହୁତ ଇଏ କରିଛନ୍ତି ଯାହାଫଳରେ ଆମେ ବହୁତ ସାହାଯ୍ୟ ପାଇପାରୁଛୁ ଗରିବ ଦୁଃଖୀ ଲୋକ ଆମେ ଟିକେ ବହୁତ ସାହାଯ୍ୟ ହୋଇପାରୁଛୁ ଆମର ଆପଣ କେମିତିକା ଦେଖୁଛନ୍ତି ଯେଉଁ ଏଇ ଯେଉଁ ଯୋଜନାକୁ ନେଇକି କେତେ ଆପଣ ସାଧାରଣ ଲୋକ ସୁଫଳ ପାଇପାରିବେ ବୋଲି ଭାବୁଛନ୍ତି ପ୍ରଥମତଃ ପ୍ରଧାନମନ୍ତ୍ରୀ ଯାହା ହେଉ 80 କୋଟି ଲୋକଙ୍କ କଥା ଚିନ୍ତା କରୁଛନ୍ତି ଏବଂ ତାଙ୍କ ପାଇଁ 6 ମାସ ପର୍ଯ୍ୟନ୍ତ ଦୀପାବଳି ପର୍ଯ୍ୟନ୍ତ ଏଇ ଯୋଜନା ଦେଇଛନ୍ତି ତେଣୁ ବିଭିନ୍ନ ଲୋକମାନେ ଗରିବ ଗରିବ ଲୋକମାନେ ଆରାମସେ ସେମାନେ ଦୁଇ ମୁଣ୍ଡା ଖାଦ୍ୟ ଖାଇପାରିବେ ତେଣୁ ଏ ଯୋଜନା ବହୁତ କାର୍ଯ୍ୟକାରୀ ହୋଇଛି ଏବଂ ସଫଳ ମଧ୍ୟ ହୋଇଛି କିନ୍ତୁ ଜଣାପଡ଼ୁଛି ଯେ ପ୍ରଧାନମନ୍ତ୍ରୀ କ'ଣ ଆମର ଚାଉଳ ଗହମ ସହିତ ଆମର ଚଣା ବି ଦେଇଥିଲେ କିନ୍ତୁ ରାଜ୍ୟ ସରକାର କାହିଁ ସେ ଏଥର ଚଣା ଦେଲେନି ଆଗଥର କିନ୍ତୁ ଚଣା ଏକା ଦେଇଥିଲେ ଏଥର କିନ୍ତୁ ଦେଲେ ନାହିଁ ତେଣୁ ଆଉ ସେଥିରୁ ବଞ୍ଚିତ ହୋଇଛନ୍ତି କିଛି ଲୋକ କିନ୍ତୁ ମୋଟାମୋଟି ଦେଖିବାକୁ ଗଲେ ଯୋଜନା ବହୁତ ସଫଳ ଏବଂ ଉପକୃତ ହୋଇଛନ୍ତି ଲୋକ ନିଶ୍ଚିତ ଭାବେ ଯେଉଁ ସାଧାରଣ ଲୋକଙ୍କର ଇଏ ଥିଲା ପ୍ରତିକ୍ରିୟାକୁ ନିଶ୍ଚିତ ଭାବରେ ସିଧାସଳଖ ଭାବରେ ଲୋକମାନେ ଏଇ ଯେଉଁ କୋଭିଡ ସମୟରେ ଉପକୃତ ହୋଇଛନ୍ତି ଏବଂ ଏଇ ଯେଉଁ ପଦକ୍ଷେପ ପ୍ରଧାନମନ୍ତ୍ରୀ ଶୁଣୁଥିଲୁ ଯେ ଖାସ କରି ଯେତେବେଳେ କୋଭିଡ ମହାମାରୀ ସମୟରେ ଲୋକମାନେ ରୋଜଗାର ହରାଇଛନ୍ତି ଜୀବନ ଜୀବିକା ସହିତ ଲଢ଼େଇ କରୁଛନ୍ତି ସେ ସମୟରେ ପ୍ରଧାନମନ୍ତ୍ରୀଙ୍କର ଇଏ ଲୋକାଭିମୁଖୀ ଗୋଟିଏ ଘୋଷଣା ଲୋକମାନଙ୍କୁ ଆଶ୍ୱସ୍ତି ଦେଉଛି।